পুনি চৰ্চাৰে নৱদাসৰ হত্যা পছৰ ঘৰ নৱ দাস টাৰ্গেটে ঠে মুখ্যমন্ত্ৰী মুখ্যমন্ত্ৰীক কোৱাডে মাৰি থে মন্ত্ৰী নৱ দাস তেবাৰণপাই এমি সবা আৰ পাছৰে কণ ৰ প্ৰকৃত কাৰণ ক্ৰাইম ব্ৰাঞ্চৰ তদন্তৰে এমি কণ সব প্ৰমাণ মিলি গোপাল দাস গুৰি কৰি নৱদাস হত্যা কৰি যাফে ক্ৰাইম ব্ৰাঞ্চ তদন্ত জাৰি ৰখি ঘটনাৰ পৰদাফাশ হ'ল গোপাল দাস কণ পাই নৱদাস গুৰি কৰি হত্যা কলা ইয়াৰ পাছতে কণ ৰ অচল কাৰণ লা ড ডিটেক্টৰ টেষ্ট এমি অনেক কিছু প্ৰক্ৰিয়া চালিছিল

କ୍ରାଇମ୍ବ୍ରାଞ୍ଚର ସାତ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଗୋପାଳ ଦାସଙ୍କୁ ରିମାଣ୍ଡ ରଖି ପଚରାଉଚରା ଜାରି ରଖିଛି ଲାଇଟ୍ ଡିଟେକ୍ଟିଂ ଟେଷ୍ଟ ମଧ୍ୟ ନିକଟରେ ହୋଇଥିଲା ଏହିସବୁ ଭିତରେ ଏତେ ବଡ଼ ଚର୍ଚ୍ଚା ଯାହାକି ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ସ୍ତବ୍ଧ ଥିଲାବେଳେ ମିନତୀ ବହିଦାର ମନ୍ତ୍ରୀଙ୍କର ମୃତ୍ୟୁକୁ ନେଇ ଖୁସି ହୋଇଥିବାର ଜଣାପଡ଼ିଛି ସେ ଅଭିଯୋଗ କରି କହିଛନ୍ତି ତାଙ୍କ ଭାଇ ବିଧାନ ବହିଦାରଙ୍କର ମୃତ୍ୟୁ ପଛରେ ମନ୍ତ୍ରୀ ନବ ଦାସ ସମ୍ପୃକ୍ତ ଥିଲେ ମିନତି ବହିଦାରଙ୍କର ଅଭିଯୋଗ ଅନୁସାରେ ତାଙ୍କ ଭାଇ ବିଧାନ ବହିଦାରଙ୍କ ବୋମ ମାଡ଼ କରି ରାତିରେ ଅନ୍ଧାରରେ ହତ୍ୟା କରାଯାଇଥିଲା ଭାଇ ବିଦାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଭାଙ୍ଗି ପଡ଼ିଥିଲା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ କେନ୍ଦ୍ର କରି ତାଙ୍କ ଭାଇଙ୍କୁ ହତ୍ୟା କରିଥିବାର ମିନତି ବହିଦାର ଅଭିଯୋଗ କରିଛନ୍ତି ଏବଂ ସେ ମଧ୍ୟ ମିଡ଼ିଆ ସାମ୍ନାରେ କହିଛନ୍ତି ଯେ ନବ ଦାସ ତାଙ୍କର ଖୋଲା କର୍ମର ଫଳ ପାଇଛନ୍ତି ଗୋପାଳ ସ୍ୱୟଂ ଭଗବାନ ନୀଳମାଧବ ଗୋପାଳ ଭାବରେ ପ୍ରକଟ ହୋଇ ତାକୁ ବୋଧ କରିଛି ତାଙ୍କୁ ମୋର କଟି ନମସ୍କାର ସେ ମଧ୍ୟ କହିଛନ୍ତି ଯେ मुख्यमन्त्रीको बञ्चाइ गोपा नहे नवदास मुख्यमन्त्रीको निहति मारिदथाहाकि वर्तमान समयले सबुठी चर्चार विषय पालट